ୱେଲକମ୍ ଟୁ ରିଅଲ ଷ୍ଟଡି ଫ୍ରେଣ୍ଡ। ଆଜି ଆମେ ପଢ଼ିବା ଦଶମ ଶ୍ରେଣୀର ପ୍ରଥମ ଚାପ୍ଟର ନ୍ୟୁଟ୍ରିସନ, ଓଡ଼ିଆରେ ତାକୁ କୁହନ୍ତି ପୋଷଣ। ଆଚ୍ଛା, ଏ ପୋଷଣର ଆମେ ସବଜେକ୍ଟିଭ ପଢ଼ିବା, ତା ସହିତ ଆମେ ଅବଜେକ୍ଟିଭ ବି ପଢ଼ିବା। ତା ମାନେ ଗୋଟିଏ ଭିଡ଼ିଓରେ ତୁମର ଡବଲ ଫାଇଦା। ପ୍ରଥମେ ଜାଣିବା ପୋଷଣ କ'ଣ, ଏ ବିଷୟର ନାଁ ପୋଷଣ କାହିଁକି ହେଲା, ତାହେଲେ ଜାଣିବା ପୋଷଣ କାହାକୁ କୁହାଯାଏ। ଦେଖ, ପୋଷଣକୁ ଇଂରାଜୀ କୁହନ୍ତି ନ୍ୟୁଟ୍ରିସନ। ଦେଖିବା, ପୋଷଣ ମାନେ ହେଉଛି ଆମେ ଖାଦ୍ୟରେ ଥିବା ପୋଷକ ପଦାର୍ଥକୁ ଗ୍ରହଣ କରିବାକୁ, ମାନେ ପୋଷଣ ପଦାର୍ଥକୁ ଆମେ ଖାଇବାକୁ ଆମେ କ'ଣ କହୁ, ନ୍ୟୁଟ୍ରିସନ କହିଥାଉ। ଅତି ସହଜରେ କହିଲେ ଖାଦ୍ୟକୁ ଗ୍ରହଣ କରିବାକୁ ଆମେ ନ୍ୟୁଟ୍ରିସନ କହିଥାଉ। ତାହେଲେ ଖାଦ୍ୟକୁ ଆମେ ଗ୍ରହଣ କରନ୍ତି, ତାହେଲେ ଖାଦ୍ୟରେ କ'ଣ ଥାଏ, ଖାଦ୍ୟରେ ଥାଏ ପୋଷକ ପଦାର୍ଥ। ସେଥିପାଇଁ ଏହାକୁ ଭଲ ଭାବରେ କହିଲେ ଖାଦ୍ୟରେ ଥିବା ପୋଷକ ପଦାର୍ଥକୁ ଆମେ ଗ୍ରହଣ କରିବାକୁ କ'ଣ କୁହାଯାଏ, ପୋଷଣ କୁହାଯାଏ। ଆଚ୍ଛା, ପୋଷଣ ତ ଜାଣିଗଲେ, ତାହେଲେ ଖାଦ୍ୟ ଭିତରେ ଥିବା ପୋଷକ ପଦାର୍ଥଟି କିଏ, ବା ପୋଷକ ପଦାର୍ଥ ସବୁ କ'ଣ କ'ଣ। ଦେଖ, ଖାଦ୍ୟରେ କ'ଣ ଅଛି, ପୋଷକ ପଦାର୍ଥ ଅଛି। ତାହେଲେ ପୋଷକ ପଦାର୍ଥ କାହାକୁ କହିବା, ପୋଷକ ପଦାର୍ଥ କାହାକୁ କହିବା। ଦେଖ, ପୋଷକ ପଦାର୍ଥର ଅର୍ଥ ଖାଦ୍ୟରେ ଥିବା ଯେଉଁ ପଦାର୍ଥ ଆମକୁ କ'ଣ କରିଥାଏ, ଶକ୍ତି ଦେଇଥାଏ, ନହେଲେ ଆମ ଶରୀରର ଅନେକ ଗୁଡ଼ିଏ ପ୍ରକ୍ରିୟାକୁ ନିୟନ୍ତ୍ରଣ କରିଥାଏ, ନହେଲେ ଆମ ଶରୀରର ଗଠନର କାର୍ଯ୍ୟରେ ଆସିଥାଏ, ତାହାକୁ ଆମେ କହିବା ପୋଷକ ପଦାର୍ଥ। ଦେଖ, ତିନୋଟି ଜିନିଷ, ପ୍ରଥମ ହେଲା ଆମକୁ ଶକ୍ତି ଦେଇଥାଏ, ନହେଲେ ଆମ ଶରୀରର ଗଠନରେ ସାହାଯ୍ୟ କରିଥାଏ, ଆଉ ଥାର୍ଡ଼ରେ ହେଉଛି ଆମ ଶରୀରର ଅନେକ ଗୁଡ଼ିଏ ପ୍ରକ୍ରିୟାକୁ ନିୟନ୍ତ୍ରଣ କରିଥାଏ। ତାହେଲେ ଆମେ ଜାଣିଲେ କି ପୋଷକ ପଦାର୍ଥର ଏଇ ତିନୋଟି କାମ ରହିଛି। ତାହେଲେ ଖାଦ୍ୟରେ ଆମର କ'ଣ ରହିଛି, ଆମର ରହିଛି ପୋଷକ ପଦାର୍ଥ। ତାହେଲେ ଏ ଯେଉଁ ପୋଷକ ପଦାର୍ଥ କେତେ ପ୍ରକାରର ଆଉ କ'ଣ କ'ଣ, ଦେଖ ଆମେ କ'ଣ କରିଛନ୍ତି ନା, ପୋଷକ ପଦାର୍ଥକୁ ଛଅ ଭାଗରେ ବିଭକ୍ତ କରିଛନ୍ତି। କେଉଁଥିପାଇଁ ଛଅ ଭାଗରେ ବିଭକ୍ତ କଲେ, କେଉଁ ଅନୁସାରେ ଆମେ ତାକୁ ଛଅ ଭାଗରେ ବିଭକ୍ତ କଲେ। ଦେଖ, ପ୍ରଥମ ହେଲା ଏହାର ରାସାୟନିକ ଗଠନ ଅନୁସାରେ, ନହେଲେ ଏହାର କାର୍ଯ୍ୟ ଅନୁସାରେ, ନହେଲେ ଶକ୍ତି ପ୍ରଦାନକାରୀ କ୍ଷମତା ଅନୁସାରେ। ଏହାର ଅର୍ଥ ଯେଉଁ ପୋଷକ ପଦାର୍ଥ ଖାଦ୍ୟ ରହିଛି ତା'ର ରାସାୟନିକ ପଦାର୍ଥ ଏକା ହୋଇପାରେ, ନହେଲେ କେତେ ପରିମାଣର ଶକ୍ତି ଦେଉଛି, ନହେଲେ ଏହାର କାର୍ଯ୍ୟ ଅନୁସାରେ ଏହାକୁ ଆମେ ଛଅ ଭାଗରେ ବିଭକ୍ତ କରିଛନ୍ତି। ତାହେଲେ ଏ ପୋଷକ ପଦାର୍ଥ କେତେ ପ୍ରକାର, ପୋଷକ ପଦାର୍ଥ ହେଉଛି ଏଇ ଛଅ ପ୍ରକାର। କ'ଣ କ'ଣ, ଯେପରି ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଧାତୁସାର, ଭିଟାମିନ ଆଉ ଜଳ। ତା ମାନେ ଖାଦ୍ୟରେ ଆମେ ଏଇ ଛଅଟି ଜିନିଷ ବା ଏଇ ଛଅଟି ପୋଷକ ପଦାର୍ଥ ଆମେ ପାଇଥାଉ। ଦେଖ, ତୁମ ମନରେ ଗୋଟେ କ୍ୱେଶ୍ଚିନ୍ ଆସୁଥିବ, ସାର୍ ଆପଣ କହିଲେ କି ଏଇସବୁ ପଦାର୍ଥ ବା ଯେଉଁ ପୋଷକ ପଦାର୍ଥ ଆମକୁ ଶକ୍ତି ଦେଇଥାଏ, ନହେଲେ ଏହାର କାର୍ଯ୍ୟ ଅଲଗା ଅଲଗା ଅଛି, ନହେଲେ ଏହାର ରାସାୟନିକ ଗଠନ ଅଲଗା ଅଛି। ତାହେଲେ ପ୍ରଥମେ ଜାଣିବା କି ଛଅଟି ଭିତରୁ ଆମକୁ ଶକ୍ତି କେଉଁମାନେ ଦେଇଥାନ୍ତି। ଦେଖ, ପ୍ରଥମ ତିନୋଟି ଅର୍ଥ ଶ୍ୱେତସାର, ପୁଷ୍ଟିସାର ଆଉ ସ୍ନେହସାର, ଏ ତିନୋଟି ଆମକୁ ଶକ୍ତି ଦେଇଥାଏ, ଆଉ ଲାଷ୍ଟ ତିନିଟା ଇଏ ଆମକୁ ଶକ୍ତି ଦେଇନଥାଏ। କିନ୍ତୁ ଏ ଯେଉଁ ଧାତୁସାର, ଭିଟାମିନ ଆଉ ଜଳ, ଏସବୁ ଆମର କ'ଣ କରେ ନା, ଆମ ଶରୀରର ଅନେକ ଗୁଡ଼ିଏ ପ୍ରକ୍ରିୟାକୁ ନିୟନ୍ତ୍ରଣ କରିଥାନ୍ତି। ସେଥିପାଇଁ ଆମେ ଏ ଛଅ ପ୍ରକାର ପୋଷକ ପଦାର୍ଥ ବିଷୟରେ ପଢ଼ିବା। ଦେଖ, ପ୍ରଥମ ଆମେ ପଢ଼ିବା ଶ୍ୱେତସାର, ବା ତାକୁ ଇଂରାଜୀରେ କୁହନ୍ତି କାର୍ବୋହାଇଡ୍ରେଟ। ତୁମେ ଇଂରାଜୀ ନାଁକୁ ବି ଭଲ ଭାବରେ ମନେ ରଖ। ଦେଖ, ପ୍ରଥମେ କ'ଣ ଅଛି, କାର୍ବୋହାଇଡ୍ରେଟ ବା ଶ୍ୱେତସାର। ଦେଖ, ଏସବୁକୁ ମନେ ରଖିବାକୁ ହେଲେ ତୁମକୁ ମୁଁ ଯେଉଁ ଲିଙ୍କରେ ପଢ଼ାଉଛି, ମାନେ ଗୋଟିଏ ପଏଣ୍ଟ ସହିତ ତା ପର ପଏଣ୍ଟ କିପରି ସିଏ ସମ୍ପର୍କରେ ଅଛି ତାହାକୁ ତୁମେ ମନେ ରଖ, ତାହେଲେ ତୁମର ସହଜରେ ମନେ ରହିଯିବ। ତାହେଲେ ଏ ଶ୍ୱେତସାରର କାମ କ'ଣ, ଏ ଶ୍ୱେତସାର ଆମ ଶରୀରକୁ ଶକ୍ତି ଦେଇଥାଏ, ଏହା ମୁଁ କ'ଣ କରିଥାଏ ନା ଏନର୍ଜି ଦେଇଥାଏ ବା ଶକ୍ତି ଦେଇଥାଏ। ତାହେଲେ ସେକେଣ୍ଡ ପଏଣ୍ଟ କ'ଣ ହେବ, ଶକ୍ତି ଦେଇଥାଏ, ଆପଣ କହିଲେ ଶକ୍ତି ଦେଇଥାଏ, ତାହେଲେ ଇଏ କେତେ ଶକ୍ତି ଦେଉଛି, କେଉଁ ମାତ୍ରାର ଶକ୍ତି ହେଉଛି, ତାହେଲେ ଇଏ କ'ଣ କରୁଛି ନା, ଗୋଟିଏ ଗ୍ରାମ ଶ୍ୱେତସାର ଯଦି ଆମେ ଖାଉଛନ୍ତି ତାହେଲେ ଆମକୁ 16 କିଲୋ ଜୁଲ୍ ଶକ୍ତି ଦେଇଥାଏ। ଶକ୍ତିର ଏକକ ହେଉଛି ଜୁଲ୍। ତାହେଲେ ଏ 1 ଗ୍ରାମ ଶ୍ୱେତସାର ଆମେ ଖାଇଲେ ଆମକୁ 16 କିଲୋ ଜୁଲ୍ ଶକ୍ତି ମିଳିଥାଏ। ଆମେ ଯେଉଁ ଖାଦ୍ୟକୁ ଖାଇଥାନ୍ତି ତା ଭିତରେ ମୁଖ୍ୟତଃ 2ଟି ଶ୍ୱେତସାର ମୁଖ୍ୟ ଥାଏ ବା ପ୍ରଧାନ ଥାଏ। ସେଇ 2ଟି କ'ଣ, ଗୋଟିଏ ହେଉଛି ଶର୍କରା, ଆଉ ଗୋଟେ ହେଉଛି ମଣ୍ଡଦ। ମାନେ ଆମେ ଯେଉଁ ଶ୍ୱେତସାର ଜାତୀୟ ସବୁ ଖାଉଛନ୍ତି ବା ଶ୍ୱେତସାର ଜାତୀୟ ଖାଦ୍ୟ ଆମେ ଖାଉଛନ୍ତି ତା ଭିତରେ ମଣ୍ଡଦ ଆଉ ଶର୍କରା ଏ 2ଟି ହେଉଛି ମୁଖ୍ୟ ଶ୍ୱେତସାର। ତାହେଲେ ଏ ଯେଉଁ ମଣ୍ଡଦ
बा मंडद होची गोटे सत्यसारर ना तले मंडद के खाद्य अच्छी आम भात खाऊंटी रुटी खाऊंटी आलु खाऊंटी ये सबुज कौन अच्छी ना मंडद रही आउ गोटे सत्यसार जार ना हूँ ग्लुकोज ये ग्लुकोज तार संकेत को भल भाव मन रख तार संकेत हूँ C6H12O6 C6H12O6 यह हूँ ग्लुकोज रासायनिक संकेतर नाम ताले यहाँ मन रख अच्छा ये जो ग्लुकोज ये कौथे थाए ये मुख्यतः फल रस थाए एवं आउ गोटे स्वेतसार जातीय खाद्यर ना हूँ सुक्रोज अच्छा ये सुक्रोज क्यों थाए ये चीनी रे थाए गुड़ थाए यहीपरी जहाँ आमको मीठा लगी थाए से सब खाद्य सुक्रोज नामक गोटे स्वेतसार रही थाए ताले आमे जानले कि ये सब हूँ स्वेतसार जातीय खाद्यर नाम आउ ये सब खाद्य जो आम खाऊं आमको कौन करता है शक्ति मिलता है कहीं जो ग्लुकोज स्वेतसार जो ग्लुकोज अच्छी ये कौन हम ना ये भांगी थाए यार जारण घटे आउ जारण घटा फल कौन होता है अंगारकाम्ल गैस ता सहित उज्जान गैस सृष्टि होता है आ सहित आमको शक्ति मिलता है तेल आम जानले कि ये सब खाद्य जो आम खाइबा आमको कौन हम स्वेतसार जातीय खाद्य खाइले आमको शक्ति मिलता है जो खाद्य आम खाऊँ तुम कौन हम शक्ति मिल बर्तमान आम आउ गोटे पोषक पदार्थ विषय पढ़ा जार ना हूँ पुष्टिसार इंग्राजी कहते प्रोटीन देख ये प्रोटीन यार कम कौन जदि आम प्रोटीन जितिय खाद्य खाइबा तेल आम शरीर टे कौन कम कर देख यार कम हो ये आम शरीर कौन करे यही पुष्टिसार जितिय खाद्य ये कौन करे आम शरीर को वृद्धि करें ता सहित आम शरीर नूतन कोष को सब या आउ ता सहित आम शरीर तंतु गठन करें ताले ये जो पुष्टिसार आम शरीर कौन करा आम शरीर वृद्धि करुच्ची नूतन कोष तैयार करा सहित तंतु गठन पुष्टिसार आमको साहय कर अच्छा ये पुष्टिसार ये कौन ये पुष्टिसार गठित किपर हो देख पुष्टिसार भितर अनेक गुड़े एमिनो एसिड अच्छी देख मनकर ये हूँ पुष्टिसार मान टोटालटा हूँ पुष्टिसार ता भितर कौन अच्छी अनेक गुड़े एमिनो एसिड सब खंजी रही गोटे शृंखल अच्छा गोटे धाड़ी अच्छा ताल जो पुष्टिसार ये क्या नहीं गठित अनेक गुड़े एमिनो एसिड को नहीं गठित होती जदि ये पुष्टिसार विघटन हुए माने ये पुष्टिसार कौन हुए जारित हुए आम शरीर गलापर ये पुष्टिसार कौन हुए भांगी जाए बाहर जारण करता है ये कौन हम अनेक गुड़े एमिनो एसिड रे परिणत होता है माने जदि आम ये पुष्टिसार जातीय खाद्य खाऊं जदि आम शरीर को ये पुष्टिसार जातीय खाद्य जाए ताल ये कौन हम ना ये आम शरीर जारण घटव यार दहन घटव जहाँफल कौन हम एमिनो एसिड तैयार हो आ जो एमिनो एसिड अनेक गुड़े कोष निकट में जा पहुँचता है जो पुष्टिसार जातीय खाद्य बा प्रोटीन रो विघटन फल कौन हुए अनेक गुड़े एमिनो एसिड तैयार होता है कहीं पुष्टिसार गोटे एमिनो एसिड रो चेन बा एमिनो एसिड गोटे शृंखल से जदि ये पुष्टिसार जारण होता है तेल कौन हुए एमिनो एसिड तैयार होता है आउ ये जो एमिनो एसिड आम शरीर कोष निकट जा पहुँची थाए ताले ये जो पुष्टिसार जातीय खाद्य से सब कौन माने क्यों खाद्य रे पुष्टिसार जातीय खाद्य अच्छी से सब कौन से सब हूँ माछर अच्छी मांस अंडार जो धला अंश से अच्छी छेनार अच्छी क्षीर मध्य रही सहित डाली जातीय खाद्य आम सब डाली खाई था देहरे पुष्टिसार रही सोयाबीन अच्छी तेल यहीपरी अनेक गुड़े खाद्य कौन अच्छी ना पुष्टिसार जातीय खाद्य मिसिक रही एबे पढ़ा आउ गोटे पोषक पदार्थ जार ना हूँ लिपिड बा स्नेहसार अच्छा ये जो स्नेहसार आम शरीर यार काम कौन देख ये स्नेहसार कौन करे आम शरीर में कोष झिली तैयारी साहय करता है देख पुष्टिसार कौन करूला आम शरीर में नुआ कोष तैयारी करु स्नेहसार ये कौन करे ना कोष उपरे जो झिली रही ये स्नेहसार तैयारी साहय करता है आ स्नेहसार आम शरीर भितर ये संचित हो रही है को आकार रे चर्बी आकार रे माने आमे जदि स्नेहसार जातीय खाद्य को खाऊं ताले कौन हम आम शरीर रे अनेक गुड़े चर्बी सृष्टि हम आई चर्बी आम शरीर रे संचित रही थाए माने स्नेहसार खाद्य खाइले आम शरीर रे चर्बी बढ़ी थाए आउ ये चर्बी कौन करे आम शरीर को उषुम करें आम शरीर को उषुम करें साहय करें तुम देखि
ଅନେକ ଗୁଡ଼ିଏ ମୋଟା ଲୋକ ଅଛନ୍ତି ଯେଉଁମାନଙ୍କୁ ଖରାଦିନରେ ଅଧିକ ଗରମ ହୋଇଥାଏ। ଶୀତ ଦିନରେ ଆମକୁ ଯେତିକି ଶୀତ ହୋଇଥାଏ, ପତଳା ଲୋକକୁ ଯେତିକି ଶୀତ ହୋଇଥାଏ, ମୋଟା ଲୋକକୁ ସେହି ଅନୁସାରେ କମ୍ ଶୀତ ହୋଇଥାଏ। କାରଣ କ'ଣ? ତା ଶରୀରରେ ଅନେକ ଗୁଡ଼ିଏ ଚର୍ବି ରହିଛି, ସେଥିପାଇଁ ତାହାକୁ ଶୀତ ଦିନରେ କମ୍ ଶୀତ ହୋଇଥାଏ ଆଉ ଖରାଦିନରେ ପ୍ରବଳ ଗରମ ହୋଇଥାଏ। ତାହେଲେ ଏଇ ଯେଉଁ ସ୍ନେହସାର ଜାତୀୟ ଖାଦ୍ୟ ଏକ୍ଜାମ୍ପଲ୍ କ'ଣ? ମାନେ ସ୍ନେହସାର ଜାତୀୟ ଖାଦ୍ୟ କେଉଁ କେଉଁ ଖାଦ୍ୟରେ ଅଛି? ଯେପରି ମାଂସ ରହିଛି, କ୍ଷୀର ରହିଛି, ଛେନାରେ ରହିଛି, ଲହୁଣୀ ରହିଛି, ଆଉ ଅଣ୍ଡାର କେଶର ବା ତାହାର ହଳଦିଆ ଅଂଶରେ ସ୍ନେହସାର ରହିଛି। ତା ସହିତ ତେଲ, ଘିଅ, ଏସବୁରେ ଆମର କ'ଣ ରହିଛି? ସ୍ନେହସାର ଜାତୀୟ ଖାଦ୍ୟ ସଞ୍ଚିତ ହୋଇ ରହିଛି। ଦେଖ, ଅଣ୍ଡାର ଯେଉଁ ହଳଦିଆ ଅଂଶ ଅଛି ତାହାଦେହରେ ଅଛି ସ୍ନେହସାର, କିନ୍ତୁ ଯେଉଁ ଧଳା ଅଂଶ ରହିଛି ତାହାଦେହରେ ଅଛି ପୁଷ୍ଟିସାର। ଏହାକୁ ଭଲ ଭାବରେ ମନେ ରଖ। ବର୍ତ୍ତମାନ ଆଉ ଗୋଟିଏ ପୋଷକ ପଦାର୍ଥ ବିଷୟରେ ଆମେ ପଢ଼ିବା, ଯାହାର ନାଁ ହେଉଛି ଧାତୁସାର। ଆଚ୍ଛା, ଏ ଯେଉଁ ଧାତୁସାରର କାମ କ'ଣ? ଏ ଧାତୁସାର କ'ଣ କରେ? ଆମ ଶରୀରରେ ଆୟନ ସନ୍ତୁଳନ ବଜାୟ ରଖିଥାଏ। ତା ମାନେ ତୁମେ ଦେଖିଥିବ, ମନେକର ଗୋଟେ ଧାତୁ ହେଉଛି ସୋଡ଼ିୟମ। ଏ ସୋଡ଼ିୟମ କ'ଣ ହୁଏ? ସୋଡ଼ିୟମ ପ୍ଲସ୍ ହୋଇଥାଏ। ତୁମେ ଏହାକୁ ନବମରେ ପଢ଼ିଛ, ନହେଲେ ଦଶମର ଲାଷ୍ଟ ଆଡ଼କୁ ମଧ୍ୟ ପଢ଼ିବ। ମନେକର ଗୋଟେ ଧାତୁ ଅଛି, ସେ ଧାତୁଟା କ'ଣ ହେବ? ନା ଏହାର ଯୁକ୍ତାତ୍ମକ ଆୟନ ହେବ, ନହେଲେ ବିଯୁକ୍ତାତ୍ମକ ଆୟନ ହେବ। ତୁମେ ଏହାକୁ ପଢ଼ିଛ। ତାହେଲେ ଏ ଧାତୁସାର କ'ଣ କରେ? ଆମ ଶରୀରରେ ଯଦି ଆୟନ ଏପଟ ସେପଟ ହୁଏ, ଇଏ କ'ଣ କରେ? ଆୟନକୁ ସନ୍ତୁଳନ କରିବାରେ, ତାକୁ ସ୍ଥିର ରଖିବାରେ ସାହାଯ୍ୟ କରିଥାଏ। ଆଚ୍ଛା, ଆଉ ଗୋଟେ କ୍ୱେଶ୍ଚିନ୍ ଏଠି ହୋଇପାରେ, ତାହେଲେ କେଉଁ କେଉଁ ଧାତୁସାର ଆମ ଶରୀରକୁ ଆବଶ୍ୟକ? ସେସବୁ କ'ଣ? ସେସବୁ ହେଉଛି ଲୌହ ଦରକାର, କ୍ୟାଲସିୟମ ଦରକାର, ଆୟୋଡ଼ିନ୍ ଦରକାର, ପୋଟାସିୟମ ଦରକାର, ସୋଡ଼ିୟମ ଦରକାର। ଏହିସବୁ ଧାତୁସାର ଆମକୁ ଦରକାର ବା ଆମ ଶରୀରକୁ ଦରକାର। ତାହେଲେ ଏ ଯେଉଁ ଧାତୁସାର, ତା ଭିତରେ କ୍ୟାଲସିୟମ ଅଛି। ଆଚ୍ଛା, ଏ ଯେଉଁ କ୍ୟାଲସିୟମ ଆମ ଶରୀରରେ କ'ଣ କରେ? ଦାନ୍ତ ତିଆରି କରିଥାଏ, ତା ସହିତ ଆମ ଶରୀରର ଯେଉଁ ହାଡ଼ ଅଛି ତାକୁ ମଧ୍ୟ ଇଏ ତିଆରି କରିଥାଏ। ଆଚ୍ଛା, ଆଉ ଗୋଟେ ଧାତୁ ହେଉଛି ଲୌହ। ଆଚ୍ଛା, ଏଇ ଲୌହ ବା ଆଇରନ୍ ଇଏ କ'ଣ କରେ? ଆମ ଶରୀର କ'ଣ କରେ? ଲୋହିତ ରକ୍ତ କଣିକା ଆମ ଶରୀର ଅଛି, ତା ଭିତରେ ଗୋଟେ ପଦାର୍ଥ ଅଛି ହିମୋଗ୍ଲୋବିନ୍। ଆଚ୍ଛା, ଇଏ ଲୋହିତ ରକ୍ତ କଣିକା ଥିବା ହିମୋଗ୍ଲୋବିନ୍କୁ ଗଠନ କରିବାରେ ସାହାଯ୍ୟ କରିଥାଏ। ତା ମାନେ ହିମୋଗ୍ଲୋବିନ୍ ତିଆରି କରିଥାଏ କିଏ? ଲୌହ। ସେଥିପାଇଁ ତୁମେ ଦେଖିଥିବ, ଯେଉଁମାନେ ପ୍ରେଗନେଣ୍ଟ ହୋଇଥାନ୍ତି, ଗର୍ଭବତୀ ହୋଇଥାନ୍ତି, ସେମାନଙ୍କୁ ଆଇରନ୍ ବଟିକା ଖାଇବାକୁ ଦିଆଯାଇଥାଏ। କ'ଣ ପାଇଁ? ଇଏ ଲୋହିତ ରକ୍ତ କଣିକାରେ ହିମୋଗ୍ଲୋବିନ୍କୁ ତିଆରି କରିବ, ସେଥିପାଇଁ ଗର୍ଭବତୀ ମହିଳାମାନଙ୍କୁ କ'ଣ କରାଯାଏ? ଆଇରନ୍ ବଟିକା ଖାଇବାକୁ ଦିଆଯାଇଥାଏ। ଆଚ୍ଛା, ଯେଉଁ ଧାତୁସାର କେଉଁ କେଉଁ ଖାଦ୍ୟରେ ଅଛି? ଶାଗ, ସପୁରୀ, ମକା, କଦଳୀ, ଏସବୁରେ କ'ଣ ଅଛି? ନା ଧାତୁସାର ରହିଛି। ବର୍ତ୍ତମାନ ଆଉ ଗୋଟିଏ ପୋଷକ ପଦାର୍ଥ ବିଷୟରେ ଜାଣିବା, ଯାହାର ନାଁ ହେଉଛି ଭିଟାମିନ୍। ଆଚ୍ଛା, ଏ ଭିଟାମିନ୍ର କାମ କ'ଣ? ଏ ଭିଟାମିନ୍ ଆମ ଶରୀର କ'ଣ କରେ? ଇଏ ଗୋଟେ ଜଗୁଆଳି ହିସାବରେ କାମ କରେ। ମାନେ ଇଏ କ'ଣ କରେ? ଯେଉଁ ଭିଟାମିନ୍ ଆମ ଶରୀରରେ ଉପସ୍ଥିତ ରହେ, ଆଉ ଉପସ୍ଥିତି ରହିବା ଫଳରେ କ'ଣ ହୁଏ? ଶରୀରର ଅନେକ ଗୁଡ଼ିଏ ପ୍ରକ୍ରିୟା ଏନ୍ଜାଇମ୍ ସାହାଯ୍ୟରେ ସମ୍ପନ୍ନ ହୋଇଥାଏ। ତା ମାନେ ଏନ୍ଜାଇମ୍ ଆମ ଶରୀରରେ ଅଛି, ସିଏ କ'ଣ କରେ? ଶରୀରରେ ରାସାୟନିକ ପ୍ରତିକ୍ରିୟାକୁ ସମ୍ପାଦିତ କରିଥାଏ, ଆଉ ତାହାକୁ ଯୋଗାଏ ଦିଏ ଭିଟାମିନ୍। ତାହେଲେ ଏ ଯେଉଁ ଭିଟାମିନ୍ ଉପସ୍ଥିତିରେ ଶରୀରର ଅନେକ ଗୁଡ଼ିଏ ପ୍ରକ୍ରିୟା ଏନ୍ଜାଇମ୍ ସାହାଯ୍ୟରେ ହୋଇଥାଏ। ତାମାନେ ଭିଟାମିନ୍ ଜଗିଥାଏ, ଏନ୍ଜାଇମ୍ କାମ କରିଥାଏ। ଯଦି ଆମ ଶରୀରରେ ଭିଟାମିନ୍ ଅଭାବ ହୋଇଯାଏ, ତାହେଲେ କ'ଣ ହୁଏ? ଆମ ଶରୀରରେ ଅନେକ ଗୁଡ଼ିଏ ରୋଗ ସୃଷ୍ଟି ହୋଇଥାଏ। କାହିଁକି? ଯଦି ଭିଟାମିନ୍ ଅଭାବ ହେଉଛି, ତାହେଲେ ଏନ୍ଜାଇମ୍ ଭଲ ଭାବରେ କାମ କରିପାରିବ ନାହିଁ, ଅନେକ ଗୁଡ଼ିଏ ରାସାୟନିକ ପ୍ରତିକ୍ରିୟା କରିପାରିବ ନାହିଁ। ତାହେଲେ ଭିଟାମିନ୍ର ଉପସ୍ଥିତିରେ ଏନ୍ଜାଇମ୍ ରାସାୟନିକ ପ୍ରତିକ୍ରିୟା କରିଥାଏ। ଯଦି ଭିଟାମିନ୍ର ଅଭାବ ହେଉଛି, ଆମ ଶରୀରରେ ରୋଗ ସୃଷ୍ଟି ହୋଇଥାଏ। ତାହେଲେ ଏ ଯେଉଁ ଭିଟାମିନ୍ ଜାତୀୟ ଖାଦ୍ୟ ଏକ୍ଜାମ୍ପଲ୍ କ'ଣ? ମାନେ କେଉଁ କେଉଁ ଖାଦ୍ୟରେ ଭିଟାମିନ୍ ରହିଛି? ଇଏ ଶାଗ ରହିଛି, ପନିପରିବା ରହିଛି, ଫଳ ରହିଛି, ତା ସହିତ ତେଲ ଜାତୀୟ ଖାଦ୍ୟ, ଏଥିରେ ମଧ୍ୟ ଭିଟାମିନ୍ ରହିଛି। ତୁମେ ଦେଖିଥିବ ଘରକୁ ସବୁ ତେଲ ଆସୁଛି, ସେଥିରେ ଲେଖା ହେଇଥିବ ଭିଟାମିନ୍ ଡି ରହିଛି। ଏହିପରି ଯଦି ତୈଳ ଜାତୀୟ ଖାଦ୍ୟରେ ମଧ୍ୟ ଭିଟାମିନ୍ ରହିଛି। ଯଦି ଆମେ ଏହିସବୁ ଖାଦ୍ୟ ଖାଉଛନ୍ତି, ଆମ ଶରୀରରେ ଭିଟାମିନ୍ର ପରିମାଣ ସ୍ଥିର ରହିବ ବା ଭିଟାମିନ୍ ଆମକୁ ଠିକ୍ଠାକ୍ ମିଳିଯିବ। ବର୍ତ୍ତମାନ ଆଉ ଗୋଟିଏ ପୋଷକ ପଦାର୍ଥ ବିଷୟରେ ଆମେ ଜାଣିବା, ଯାହାର ନାଁ ହେଉଛି ଜଳ। ଇଂରାଜୀରେ ୱାଟର୍ କୁହନ୍ତି। ଆଚ୍ଛା, ଏ ଜଳର ଆମ ଶରୀରରେ କାମ କ'ଣ? ଏ ଜଳ କ'ଣ କରେ? କୋଷର ସ୍ଥିତି, ଆମ ଶରୀରରେ ଅନେକ ଗୁଡ଼ିଏ କୋଷ ଅଛନ୍ତି, ଏ କୋଷକୁ ଠିକ୍ଠାକ୍ ସ୍ଥାନରେ ରଖିବା ପାଇଁ ଆଉ କୋଷ ଭିତରେ ହେଉଥିବା ଅନେକ ଗୁଡ଼ିଏ ପ୍ରକ୍ରିୟା ପାଇଁ ଇଏ ନିତ୍ୟାନ୍ତ ଆବଶ୍ୟକ। ମାନେ ଜଳ ରହିଥିଲେ ଆମ ଶରୀରରେ ଯେଉଁ କୋଷ ସେ ଉଚିତ ସ୍ଥାନ ରହିଥାଏ, ଆଉ କୋଷ ଭିତରେ ଯେଉଁ ସବୁ ପ୍ରକ୍ରିୟା ହେଉଛି ସେସବୁ ପ୍ରକ୍ରିୟାରେ ଆମ ଏ ଜଳ ଆବଶ୍ୟକ ହେଉଛି। ଆଚ୍ଛା, ଏ ଜଳ କୋଷ ଭିତରେ ରହିଛି,
ତାହେଲେ କୋଷ ଭିତରେ ଇଏ କେତେ ଜଳ ଅଛି? ଦେଖ, ଗୋଟିଏ ମନୁଷ୍ୟ ଶରୀରର କୋଷ ଭିତରେ ଯେଉଁ କୋଷ ରସ ରହିଛି, ମାନେ କୋଷ ଜୀବକ ରହିଛି, ତା ଭିତରେ 70ରୁ 90 ଭାଗ ଜଳ ହିଁ ଅଛି। ତାହେଲେ ଚିନ୍ତା କର, ଆମ ଶରୀରରେ ଅସଂଖ୍ୟ କୋଷ ରହିଛି, ସେଇ କୋଷ ଭିତରେ କ'ଣ ହେଉଛି, 70ରୁ 90 ଭାଗ ଜଳ ରହିଛି। ତାହେଲେ ଚିନ୍ତା କର, ଆମ ଶରୀର ପାଇଁ ଏ ଜଳ କେତେ ଆବଶ୍ୟକ। ଆଚ୍ଛା, ଏ ଜଳ କ'ଣ ହେଉଛି? ପରିସ୍ରା ମାଧ୍ୟମରେ, ଝାଳ ମାଧ୍ୟମରେ ଆଉ ନିଶ୍ୱାସ ମାଧ୍ୟମରେ ଏ ଜଳ ଆମ ଶରୀରରୁ କ୍ଷୟ ହେଉଛି, ଆମ ଶରୀରରୁ ଏ ଜଳ ବାହାରକୁ ଯାଉଛି। ଆଉ ଆମ ଶରୀରର ତ ଜଳ ବହୁତ ଆବଶ୍ୟକ, ସେଥିପାଇଁ ଆମକୁ ଦିନକୁ କେତେ ପାଣି ପିଇବା ଦରକାର, 3ରୁ 4 ଲିଟର ଜଳ ପିଇବା ଆବଶ୍ୟକ। ବର୍ତ୍ତମାନ ଆମେ ଅବଜେକ୍ଟିଭ ବିଷୟ ଜାଣିବା। ଆଚ୍ଛା, ଅବଜେକ୍ଟିଭ ମାନେ ହେଉଛି ସର୍ଟ କ୍ୱେଶ୍ଚିନ୍। ଯଦି ଆମେ ଏ ଯେଉଁ ବିଷୟରେ ସର୍ଟ କ୍ୱେଶ୍ଚିନ୍ ବାହାର କରିବା, ଅନେକ ଗୁଡ଼ିଏ ସର୍ଟ କ୍ୱେଶ୍ଚିନ୍ ବାହାରିବ, କିନ୍ତୁ ସବୁଗୁଡ଼ା ସର୍ଟ କ୍ୱେଶ୍ଚିନ୍ ଇମ୍ପୋର୍ଟାଣ୍ଟ ନୁହେଁ। ଅନେକ ଗୁଡ଼ିଏ କ୍ୱେଶ୍ଚିନ୍ ପଢ଼ିବାର ଆବଶ୍ୟକତା ଟୋଟାଲ୍ ନାହିଁ, ଯେତିକି କ୍ୱେଶ୍ଚିନ୍ ଇମ୍ପୋର୍ଟାଣ୍ଟ ସେସବୁ କ୍ୱେଶ୍ଚିନ୍କୁ ଆମେ ପଢ଼ିବା। ଦେଖ, ପ୍ରଥମ କ୍ୱେଶ୍ଚିନ୍ କ'ଣ, ପୋଷକ ପଦାର୍ଥକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଆଚ୍ଛା, ଏହାର ଆନ୍ସର୍ କ'ଣ? ଆନ୍ସର୍ ହେଉଛି 6 ଭାଗରେ ବିଭକ୍ତ କରାଯାଇଛି। କାରଣ ପୋଷକ ପଦାର୍ଥର ରାସାୟନିକ ଗଠନ, କାର୍ଯ୍ୟ ଆଉ ଶକ୍ତି ପ୍ରଦାନକାରୀ କ୍ଷମତା ଅନୁସାରେ ଏହାକୁ ଆମେ 6 ଭାଗରେ ବିଭକ୍ତ କରିଛନ୍ତି। ଦେଖ, ସେକେଣ୍ଡ କ୍ୱେଶ୍ଚିନ୍ କ'ଣ ହେବ? ସେକେଣ୍ଡ କ୍ୱେଶ୍ଚିନ୍ ହେଉଛି, ଶ୍ୱେତସାର ଜାତୀୟ ଖାଦ୍ୟ କ'ଣ କରିଥାଏ? ଶ୍ୱେତସାର ଜାତୀୟ ଖାଦ୍ୟ ହେଉଛି ଆମକୁ ଶକ୍ତି ଦେଇଥାଏ, ବା ଏମିତି କ୍ୱେଶ୍ଚିନ୍ ପଚାରିବ କ'ଣ, ଶ୍ୱେତସାର ଜାତୀୟ ଖାଦ୍ୟର କାର୍ଯ୍ୟ କ'ଣ? ଏହାର ମୁଖ୍ୟ କାର୍ଯ୍ୟ ହେଉଛି ଶ୍ୱେତସାର ଆମକୁ ଶକ୍ତି ଦେଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, 1 ଗ୍ରାମ ଶ୍ୱେତସାରରୁ କେତେ ଶକ୍ତି ବାହାରିଥାଏ? ଏହାର ଆନ୍ସର୍ ହେବ, 1 ଗ୍ରାମ ଶ୍ୱେତସାରରୁ 16 କିଲୋଜୁଲ୍ ଶକ୍ତି ବାହାରିଥାଏ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଗ୍ଲୁକୋଜ୍ର ରାସାୟନିକ ସଙ୍କେତ କ'ଣ? ଗ୍ଲୁକୋଜ୍ର ରାସାୟନିକ ସଙ୍କେତ କ'ଣ ମନେ ରଖିଥିଲ? କ'ଣ, C6H12 ଆଉ O6, ଏସବୁ ହେଉଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍, ପୃଷ୍ଟିସାର ଜାତୀୟ ଖାଦ୍ୟର କାର୍ଯ୍ୟ କ'ଣ? ଦେଖ, ଏହାର ଆନ୍ସର୍ କ'ଣ? ତାହେଲେ ଏହାର ଆନ୍ସର୍, ଇଏ କ'ଣ କରେ, ଏ ଶରୀରର ବୃଦ୍ଧି ଆଉ ନୂତନ କୋଷ ତିଆରି କରିଥାଏ, ତା ସହିତ ତନ୍ତୁ ଗଠନ କରିବାରେ ସାହାଯ୍ୟ କରିଥାଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ପୃଷ୍ଟିସାର ଜାତୀୟ ଖାଦ୍ୟର ଜାରଣ ଫଳରେ ଇଏ କ'ଣ ସୃଷ୍ଟି ହୋଇଥାଏ? ପୃଷ୍ଟିସାର ଜାତୀୟ ଖାଦ୍ୟ ଆମ ଶରୀରରେ ଜାରଣ ହେବା ଫଳରେ ସୃଷ୍ଟି କ'ଣ ହୋଇଥାଏ? ଏହାର ଆନ୍ସର୍ କ'ଣ ହେବ? ଏମିନୋ ଏସିଡ୍। କାରଣ କ'ଣ? କାରଣ ପୃଷ୍ଟିସାର ଗୋଟିଏ ଏମିନୋ ଏସିଡ୍ର ଶୃଙ୍ଖଳ ବା ଏମିନୋ ଏସିଡ୍ର ଗୋଟିଏ ଚେନ୍, ତା ଭିତରେ ଅନେକ ଗୁଡ଼ିଏ ଏମିନୋ ଏସିଡ୍ ଅଛନ୍ତି, ସେଥିପାଇଁ ପୃଷ୍ଟିସାର ଜାତୀୟ ଖାଦ୍ୟ ଆମ ଶରୀରରେ ଜାରଣ ଘଟିଲେ, ଏହାର ପରିପାକ ଘଟିଲେ କ'ଣ ହୁଏ ନା, ଏମିନୋ ଏସିଡ୍ ସୃଷ୍ଟି ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍, ସ୍ନେହସାର ଜାତୀୟ ଖାଦ୍ୟର କାର୍ଯ୍ୟ କ'ଣ? ଏହାର ଆନ୍ସର୍ ହେବ, କୋଷ ଝିଲି ତିଆରି। ଦେଖ, ଓଲ୍ଟେଇ କ୍ୱେଶ୍ଚିନ୍ ପଚାରିପାରେ, ମାନେ ଡ୍ୟାସ୍ ଜାତୀୟ ଖାଦ୍ୟ କୋଷ ଝିଲି ତିଆରି କରିବାରେ ସାହାଯ୍ୟ କରିଥାଏ, ଏହାର ଆନ୍ସର୍ କ'ଣ ହେବ? ସ୍ନେହସାର। ତୁମେ ଏହାକୁ ଏପରି ମନେ ରଖ କି ସ୍ନେହସାର ଜାତୀୟ ଖାଦ୍ୟ କୋଷ ଝିଲି ତିଆରି କରିବାରେ ସାହାଯ୍ୟ କରିଥାଏ। ଏ ଗୋଟେ ଆନ୍ସର୍ ତୁମେ ମନେ ରଖ, ତୁମେ ଏହାକୁ ଯେପରି କ୍ୱେଶ୍ଚିନ୍ ପାଇବ ସେପରି ଆନ୍ସର୍ ଦେବ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ସ୍ନେହସାର ଜାତୀୟ ଖାଦ୍ୟ ଆମ ଶରୀରରେ ଡ୍ୟାସ୍ ଆକାରରେ ବା କେଉଁ ଆକାରରେ ସଞ୍ଚିତ ହୋଇ ରହିଥାଏ? ଏହାର ଆନ୍ସର୍ କ'ଣ ହେବ? ଏହାର ଆନ୍ସର୍ ହେବ, ଚର୍ବି ଆକାରରେ। ତା ମାନେ ସ୍ନେହସାର ଜାତୀୟ ଖାଦ୍ୟ ଆମ ଶରୀରରେ ଚର୍ବି ଆକାରରେ ସଞ୍ଚିତ ହୋଇକି ରହିଥାଏ। ନେକ୍ସଟ କ୍ୱେଶ୍ଚିନ୍, ଚର୍ବିର କାର୍ଯ୍ୟ କ'ଣ? ଦେଖ, ଆନ୍ସର୍ କ'ଣ ହେବ? ଏ ଚର୍ବି ଆମକୁ ଉଷୁମ କରିବାରେ ସାହାଯ୍ୟ କରିଥାଏ। ତାହେଲେ ଏହାର ଆନ୍ସର୍ ହେବ, ଚର୍ବି ଆମକୁ ଉଷୁମ କରିବାରେ ସାହାଯ୍ୟ କରିଥାଏ। ନେକ୍ସଟ କ୍ୱେଶ୍ଚିନ୍, ଧାତୁସାର ଜାତୀୟ ଖାଦ୍ୟ ଆମ ଶରୀରରେ କ'ଣ କରିଥାଏ ବା ଧାତୁସାର ଜାତୀୟ ଖାଦ୍ୟର କାର୍ଯ୍ୟ କ'ଣ? ଆନ୍ସର୍ ହେବ, ଧାତୁସାର ଜାତୀୟ ଖାଦ୍ୟ ଆମ ଶରୀରରେ ଆୟନ ସନ୍ତୁଳନ ବଜାୟ ରଖିଥାଏ। ଏହାର ଓଲ୍ଟା ମଧ୍ୟ କ୍ୱେଶ୍ଚିନ୍ ପଚାରିପାରେ, ଡ୍ୟାସ୍ ଜାତୀୟ ଖାଦ୍ୟ ଆୟନ ସନ୍ତୁଳନରେ ସାହାଯ୍ୟ କରିଥାଏ, ଏହାର ଆନ୍ସର୍ ହେବ, ଧାତୁସାର। ତୁମେ ଗୋଟିଏ ଆନ୍ସର୍ ମନେ ରଖ, ଧାତୁସାର ଜାତୀୟ ଖାଦ୍ୟ ଆମ ଶରୀରରେ ଆୟନ ସନ୍ତୁଳନ ବଜାୟ ରଖିଥାଏ। ନେକ୍ସଟ କ୍ୱେଶ୍ଚିନ୍ କ'ଣ, ଡ୍ୟାସ୍ ବା କେଉଁ ଧାତୁ ଆମ ଶରୀରରେ ହାଡ଼ ଆଉ ଦାନ୍ତର ଗଠନ କରିଥାଏ? ଏହାର ଆନ୍ସର୍ ହେବ, କ୍ୟାଲସିୟମ। ଓଲ୍ଟା କ୍ୱେଶ୍ଚିନ୍ ପଚାରିପାରେ, କ୍ୟାଲସିୟମର କାର୍ଯ୍ୟ କ'ଣ? ଏହାର ଆନ୍ସର୍ କ'ଣ ହେବ? କ୍ୟାଲସିୟମ ଆମ ଶରୀରର ଦାନ୍ତ ଆଉ ହାଡ଼ର ଗଠନ କରିଥାଏ। ଆଚ୍ଛା, ନେକ୍ସଟ କ୍ୱେଶ୍ଚିନ୍ କ'ଣ ହେଇପାରିବ? ଆଉ ଗୋଟେ କ୍ୱେଶ୍ଚିନ୍ ହେବ, ଲୌହ ଆମ ଶରୀରରେ କ'ଣ କରିଥାଏ ବା ଲୌହର ଆମ ଶରୀରରେ କାର୍ଯ୍ୟ କ'ଣ? ଆନ୍ସର୍ କ'ଣ ହେବ? ଲୌହିତ ରକ୍ତ କଣିକାରେ ଥିବା ହିମୋଗ୍ଲୋବିନ୍ ତିଆରି କରିବାରେ ଲୌହ ସାହାଯ୍ୟ କରିଥାଏ। ଏହାକୁ ଓଲ୍ଟେଇ କ୍ୱେଶ୍ଚିନ୍ ପଚାରିପାରେ, ହିମୋଗ୍ଲୋବିନ୍ର ଗଠନରେ କିଏ ସାହାଯ୍ୟ କରିଥାଏ? ଏହାର ଆନ୍ସର୍ ହେବ, ଲୌହ। ତୁମେ ଏହାକୁ ଭଲ ଭାବେ ମନେ ରଖ, ଲୌହ ଆମ ଶରୀରରେ ହିମୋଗ୍ଲୋବିନ୍ ଗଠନ କରିଥାଏ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ହେବ, ଡ୍ୟାସ୍ର ଉପସ୍ଥିତିରେ
एंजाइम अनेक गुड़े रासायनिक प्रक्रिया करें आंसर कौन हम विटामिन ताले तुम यहाँ एमती मन रख विटामिन उपस्थित अनेक गुड़े रासायनिक प्रक्रिया एंजाइम संपन्न करजाइम करें यहाँ ओल्टाइ जदि क्वेश्चन पचार तुम्हें यार आंसर दे पार नेक्स्ट क्वेश्चन आउ ए भिडियोर लास्ट क्वेश्चन कौन कोषर थिबा कोष जीवक केते भाग जल रही था यार आंसर हम 70 to 90 भाग ताले तुम जापार ये सब गुरा क्वेश्चन हूँ ए विषय इंपोर्टेंट बा जितिक मु पढ़ेली ए विषय एतिक इंपोर्टेंट क्वेश्चन रही जदि रियल स्टडी फ्रेंड रिडियो तुमको भल लगुच लाइक कर सब्सक्राइब कर आ फ्रेंड मान सहित निश्चित रूपे शेयर कर।